ଶିଶୁଙ୍କ ଖାଦ୍ୟରେ ସାଲୁବାଲୁ ପୋକ, ଅଙ୍ଗନବାଡ଼ିକୁ ପୋକ ଛତୁଆ ଭେଟି, ଛତୁଆରୁ ବାହାରୁଛି କୁଣ୍ଡା ପୋକ। କୋମଳମତି ଶିଶୁଙ୍କ ଖାଦ୍ୟରେ ସାଲୁବାଲୁ ହେଉଛନ୍ତି ପୋକ ଆଉ ଛତୁଆରୁ ବାହାରୁଛି କୁଣ୍ଡା। ଜଗତସିଂହପୁର ଏରସମ ବ୍ଲକରୁ ଆସିଛି ଏହି ଛତୁଆ ଦୁର୍ନୀତି ଅଭିଯୋଗ। ନୀଳକଣ୍ଠେଶ୍ୱର ଏସ୍ଏସ୍ଜି ଗ୍ରୁପ ଦ୍ୱାରା ପ୍ରସ୍ତୁତ ଛତୁଆରୁ କୁଣ୍ଡା ଆଉ କଳା କଳା ପୋକ ବାହାରୁଛି। ଛତୁଆରେ ବୁଟ, ଚିନାବାଦାମ, ଚିନିର ଉପଯୁକ୍ତ ପରିମାଣ ମିଶୁନଥିବା ବେଳେ ଅରୁଆ ଚାଉଳ ମିଶାଇ ନିମ୍ନମାନର ଛତୁଆ ବଣ୍ଟନ ହେଉଛି ବୋଲି ଅଭିଭାବକ ଅଭିଯୋଗ ଆଣିଛନ୍ତି। ଦେଖନ୍ତୁ, ଆମେ ଯେଉଁ ପିଲାମାନଙ୍କୁ ଦେଉଛନ୍ତି ନୀଳକଣ୍ଠେଶ୍ୱର ଗ୍ରୁପ ଛତୁଆ ଦେଉଛୁ ପିଲାମାନଙ୍କୁ, ମାନେ ଛତୁଆ ନା ସେ ଅରୁଆ ଧାନ ଗୋଟେ କୁଣ୍ଡା ପିଲାମାନଙ୍କୁ ଯୋଗାଉଛନ୍ତି। କୁଣ୍ଡା ସାଙ୍ଗରେ ଛତୁଆ ଦେଖ ଅଧକୁ ଅଧ ବାହାରିଛି। ଛତୁଆ 100 ଗ୍ରାମ ହେଲେ କୁଣ୍ଡା 100 ଗ୍ରାମ, ଆକୁ କେମିତି ପିଲାମାନେ ଖାଇବେ? ଗର୍ଭବତୀ ମହିଳା ଯେ ଯେ ଶିଶୁର ଶିଶୁ ହୁଅନ୍ତି ଦେଶର ଭବିଷ୍ୟତ, ଏଇ ମାନେ ଏଇ ଆଉ ଖାଇକି ସେମାନେ ଭବିଷ୍ୟତ ଶିଶୁ ଗଢ଼ିବେ, ଆମ ଭବିଷ୍ୟତ କରିବେ। ତୁରନ୍ତ ଆକୁ ଯଦି ସେ ଦେବେ, ଆମେ ଛତୁ ମହିଳା ସଂଗଠନ ଯାଇକିରି ସେଠି ଆମେ ଏଠି କମ୍ପ୍ଲେନ୍ କରିବୁ। ଏଇ ଛତୁଆ ନିମ୍ନମାନର ଛତୁଆ ଚୋକଡ଼ କୁଣ୍ଡା ମିଶା ଦିଆଯାଉଛି, ସରକାର ଆ ପାଇଁ କିଛି ଧ୍ୟାନ ଦେଉନାହାନ୍ତି। ଯେଉଁ ଅଧିକାରୀ ଯାଉଛନ୍ତି ପ୍ରଶାସନ ଚେକ୍ କରିବା ପାଇଁ ହେଲେ ତାଙ୍କୁ କିଛି କହୁନାହାନ୍ତି, ବାରମ୍ବାର ଏଇ ଛତୁଆକୁ ଦେଇ ଚାଲିଛନ୍ତି। ଆମ ପିଲା ଆକୁ ଖାଇବେ କେମିତି, ଖାଇବେ କେମିତି, କ'ଣ କରିବେ? ଆମେ ଏଇ ଛତୁଆକୁ ନେଇ ବ୍ଲକ ଆଗରେ କି ଯାଇ ଦେଖେଇବୁ, ହେଲେ ବି ସେମାନେ ଆ ପ୍ରତି ଧ୍ୟାନ ଦେଉନାହାନ୍ତି। ଛତୁଆ ପ୍ରସ୍ତୁତ କେନ୍ଦ୍ରରେ ନିମ୍ନମାନର ଛତୁଆ ପ୍ରସ୍ତୁତ ହେଉଥିବା ସ୍ୱୀକାର କରିଛନ୍ତି କେନ୍ଦ୍ରର ଜଣେ କର୍ମୀ। ନୀଳକଣ୍ଠେଶ୍ୱର ଏସ୍ଏସ୍ଜି ଗ୍ରୁପର ସମ୍ପାଦିକାଙ୍କ ଜଣତରେ ଏଭଳି ଦୁର୍ନୀତି ଚାଲିଛି। ଏ ବିଷୟରେ ବ୍ଲକ ପ୍ରଶାସନ ଅବଗତ ଥିଲେ ବି ଆପୋଷ ସଲା ସୂତ୍ରରେ ଏଭଳି ଖରାପ ଛତୁଆ ଯୋଗାଣ ହେଉଥିବା ଅଭିଯୋଗ ହୋଇଛି। ବୁଟ, ବାଦାମ, ଏସବୁ ବୁଟ ଚାଲୁ ଚଲାଇକିରି ରଖୁଛନ୍ତି, ମାର୍କ ଦେଉଛନ୍ତି, ତାକୁ ଚଲେଇ ନେଇକିରି ତା ଦେହରେ ଅଧେ ପୁରୀ ନେଉଛନ୍ତି, ଆଉ ଅଧେ ରଖିଦେଉଛନ୍ତି। ସେ ତ ଆସୁଛନ୍ତି, ଯେତେବେଳେ ଗୋଳା ହେଉଛି ଅଧିକ ନା ନାହିଁ, ସେ ଗଲା ପରେ ତାକୁ ବିଭାଗ ଦେଲା ବେଳକୁ ଆଉ ଥରେ ଫେଣ୍ଟିଲା ବେଳକୁ ଆଉ ଥରେ ଫେସିଲେ ଆଉ କ'ଣ ଗହମ ବୁଟ ଆଉ ସେ ଚିନି ମିଶେଇକିରି କିଏ କହିଲା? ବିଲକୁଲ ନାହିଁ, ନିଶ୍ଚୟ ଆମେ ଗଲେ ବି ଆମେ ଚାଖୁଛୁ, ଟେଷ୍ଟ କରୁଛୁ, ତା ଠିକ୍ ଅଛି। ଯଦି ଆମେ ଟିକେ ଟେଷ୍ଟ କରିକି ଆମେ ଖାଇପାରୁଛୁ, ତାହେଲେ ସେମାନେ କାହିଁକି ଦେଇକିରି ଘରକୁ ଦେଉଛନ୍ତି? କ୍ୱାଲିଟି ଭଲ ଚାହୁଁଛନ୍ତି ଆଉ ଟିକେ ସୁସ୍ୱାଦୁ ହେବା ପାଇଁ, ସେମାନେ କ୍ଷୀର କାଜୁ ଇଏ କରିବେ କିମ୍ବା ଅଲଗା କିଛି ଫଳ ଫୁଳ ସେମାନେ ତାଙ୍କ ଘରୁ ମିଶାନ୍ତୁ। ଗର୍ଭବତୀ ଓ ଶିଶୁଙ୍କୁ ସୁଷମ ଖାଦ୍ୟ ଯୋଗାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ଛତୁଆ ଯୋଗାଯାଉଛି, ମାତ୍ର ସରକାରଙ୍କ ସୁଷମ ଖାଦ୍ୟ ବଣ୍ଟନରେ ବାଧକ ସାଜିଛି ଲୋଭଖୋର ମନୋବୃତ୍ତି। ତେବେ ଏହି ଘଟଣାର ତଦନ୍ତ କରାଣ କଲେ ଅନେକ ମହିଳା ଓ ଶିଶୁ ସୁଷମ ଖାଦ୍ୟ ପାଇବାରୁ ବଞ୍ଚିତ ହେବେ। ଏରସମରୁ ଜନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।